ମତେ ଆମାଜନ କଲ୍ ଆସିଛି ରେ ଭାଇ, କଲ୍ ଆସିଛି ମତେ ଲକ୍ଷ ଲକ୍ଷ ଭାଇ। ଦିନ ନୂଆ ବ୍ଲଗ୍କୁ ମୁଁ ସୁକାନ୍ତ ଫାଇନାଲ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୋ ଭାଇମାନେ ଭଉଣୀମାନେ ଜଗନ୍ନାଥ ସେମିତି ସମସ୍ତଙ୍କୁ ଭଲରେ ସେମିତି ଖୁସିରେ ରଖନ୍ତୁ, ଠିକ୍ ଅଛି ଭାଇମାନେ। ସେମିତି ଭିଡ଼ିଓ ଦେଖୁଥାଉ, ସେମିତି ମୋ ଭିଡ଼ିଓ ଦେଖିକି ହସିଦେବ ଟିକେ। ତ ଭାଇ ଚାଲନ୍ତୁ, ଆମର ଆମାଜନ କଲ୍ ଆସିଛି ଭାଇମାନେ, ଶୁଣିକି ପୁରା ଏକାଥରେ କାଲୁଆ ହେଇଛି, ମାନେ ଶହ ଶହ ଟଙ୍କା ଭାଇ। ତ ଚାଲନ୍ତୁ ଭାଇ, ଆମାଜନ କଲ୍ ଆସିଛି, କ'ଣ କହୁଛି କ'ଣ ସବୁ ଦେଖିବା। ଦେଖିବା ପୂର୍ବରୁ ଯଦି ହସଣ ମାରୁଛି ମୋ ଉପରେ ଟିକେ ହସିଦେବ। ତ ଭାଇ ଚାଲନ୍ତୁ, ଜାଳ ଆଉ ରୋଷେଇ ହେବ ବୋଲି ଜାଳ ଯାଉଛି, ଘରେ ଜାଳ ଗୁରା ଯିବ, ଶୁଖିଆ ହେବ ଆଉ ରୋଷେଇ ହେବ ତାଙ୍କର। ଜାଣିଛ ମାନେ NH ଉପରେ ମୁଁ ଛିଡ଼ା ହେଇଛି ଭାଇମାନେ, ଏ ସାଇକେଲ ଏଇଠି ମୋର ନାହିଁ, ତ ମୁଁ ଏଇଠି ବଇଛି ଆଉ ବଇଛି ନାହିଁ, ଏବେ ଘରକୁ ଯିବି ଆକ୍ରମଣ କରୁଛି ଘରକୁ ସାଇକେଲ ଉପରେ। କ'ଣ ଜାଳ ଭାଙ୍ଗିଦେଲ? ହଉ ଏଇ ତ ଯିବ, ଜାଳ ହେବ ନାହିଁ ରେଡ଼ି ଆଉ। ସେ ଭାଇ ନେଟ୍ ପାଇଲାନି ଟୋଟାଲ ବୋଲି ଭାଇ, ତ ଏଠାକୁ ମୁଁ ଆଇଥିଲି ଜାଣିଛ ନା ଭାଇ, ତ ଏଇଠି ବଇଥିଲି ଗଛ ମୂଳରେ ଏଇଠି, ତଥାପି ଏଠି ନେଟ୍ ପାଇଲାନି ଯେ ଉପରକୁ ଆଇଥିଲି, ଉପରେ କାଳେ ମୋବାଇଲ ପଡ଼ିଛି ବୋଲି ଆପଣଙ୍କୁ ଦେଖେଇଲିନି। ଆଉ ମୁଁ ଯାଇକି ସେ ଜାଗାରେ ବହିଥିଲି ଭାଇ, ଏଇ ଯେଉଁ ଥାକ ନାହିଁ କି ଏଇ ତାଖରେ ବହିଥିଲି। ଏ ଭାଇ ଗାଡ଼ି କାଲି ଯାଉଛି କୁହ ଗାଁ କ ଗାଁ, ତ ରହିଥିଲା ମୋ ସାଇକେଲ ଯାଇକି ଅଛି। ଓକେ ମୋ ସାଇକେଲ ଭାଇ ଏଇଠି, ଆଉ ମୁଁ ଏଇ ଜାଗାରେ ବହିଥିଲି ନେଟ୍ ପାଇଲାନି ବୋଲି, ତଥାପି ଗୁନ୍ଦୁରେ ଗୁନ୍ଦୁରେ ଆଜି କ'ଣ ହେଇଛି କହିଲେ, ନେଟ୍ ଟୋଟାଲ ଭାଇ ଚାଲୁନି ଆଜି, କ'ଣ ହେଉଛି କହିଲାଣି ଭାଇ, କେମିତି ଅପଲୋଡ଼ କରିବି ଭିଡ଼ିଓ ସହିତ ଭାବିଲି, ମୋତେ ଲାଗୁଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରିବିନି ମୋତେ ଲାଗୁଛି। ଦେଖାଯାଉ କ'ଣ ହେଉଛି ଭାଇ, ଉପରବାଲା କ'ଣ କରୁଛି ଆଜି, ଉପରବାଲା ନୁହଁ ଏୟାରଟେଲ୍ ଟାୱାର ବାଲା କ'ଣ କରୁଛି। ମୋତେ ଆମାଜନ କଲ୍ ଆସିଛି ଭାଇ, କଲ୍ ଆସିଛି ମୋତେ ଲକ୍ଷ ଲକ୍ଷ ଟଙ୍କା ମିଳିବ ଭାଇ, ଭାରି ଆନନ୍ଦ ବହୁତ ଖୁସି ମାନେ ପୁରା ଆନନ୍ଦ। ମୋତେ କଲ୍ ଆସିଛି, କଲ୍ ଏକ ଟିକେ ଶୁଣିବ ଭାଇ, କ୍ୟା ବୋଲ ଠିକ୍ ସେ ଶୁଣା ଦେ ରାଏ, ବୋଲ ଭାବି ବୋଲ ଷ୍ଟାର୍ଟ କର। ହ୍ୟାଲୋ ହଁ ବୋଲ ସାର, ଦେଖିଲ ଭାଇ ମାନେ କୋଉଟା ଟଙ୍କା ମତେ ମିଳିବ ଭାଇ, ମନ ପୁରା ଖୁସିରେ ଭାଇ ଟଙ୍କା ମିଳିବ, ଟଙ୍କା ଟଙ୍କା କାଲି ଖାଇ ଲକ୍ଷ ଲକ୍ଷ ଟଙ୍କା ମିଳିବ ଆମାଜନ ସ୍ୱପ୍ନ ନାହିଁ, ଅଧାରୁ କଟିଗଲା ଆଉ ଟିକେ ଶୁଣିଥାନ୍ତି ଭାଇ କିଏ କଥା ମାରି, ମାନେ ମୁଁ ସିରିଏସ୍ କଥା, ଇଏ ଯେଉଁ ଫେକ୍ କଲ୍ ଗୁରା ଆଉଛି ଭାଇ ମାନେ, ଏଇନେ ମୁଁ ବାରିପଟକୁ ଆସୁଆ ଯେଉଁ ଆସିଲା ଫେକ୍ କଲ୍ ବୋଲି ଆପଣଙ୍କୁ କହିଲି ଭାଇ ମାନେ, ଆଉ ଭିଡ଼ିଓ ବି ଷ୍ଟାର୍ଟ କରିନଥିଲି, ଘରେ ବହିଥିଲି, ସେ ଯେ କଲ୍ ଆଲମ କହିଲେ ଆମାଜନ ଲକ୍ଷ ଲକ୍ଷ ଟଙ୍କା ମିଳିବ, ଭାରି ଖୁସି ଭାଇ କହୁଛ, ଆଉ ଯେତେବେଳେ ମୋ ଟଙ୍କାଟେ ମିଳୁନି, ସାଇକେଲଟେ ତିଆରି କୋଡ଼ିଏ ଟଙ୍କା ମିଳୁନି, 15 ଟଙ୍କା ବାକି କରିଛି ଆଉ ଲକ୍ଷେ ଟଙ୍କା ମିଳିବ ଆମାଜନରୁ, ଭାରି ଖୁସି ହେଇଗଲି କଲ୍ ଗୁଡ଼ା ଆପଣଙ୍କୁ ଶୁଣେଇଲି। ଆପଣ ଭାବୁଛ କେତେ ମନ ଖୁସି ପୁରା କହିଲା ଆଗେ, ଯଦି ପ୍ରକୃତରେ ସେମିତି ଲକ୍ଷେ ଟଙ୍କା ଦେବ ଭାଇ, ମୁଁ ଆଗେ ଗୋଟେ 3 ମହଲା ବିଲ୍ଡିଂ ବାଡ଼େଇଦେବି, ଗୋଟେ ହେଲିକପ୍ଟର ଆଣିକି ବାରିଆଡ଼େ ଥୋଇଦେବି, ଆଉ କମ କଥାବାର୍ତ୍ତା ଉପରେ ଜାଣିଛ ନା ନାହିଁ, ଏଇ କଥାବାର୍ତ୍ତା ଉପରେ ସେ ସିଧା ହେଲିକପ୍ଟର ଥୁଆ ହବ, ମୁଁ ହେଲିକପ୍ଟର ବସିବି ଆଉ ଶୂନ୍ୟରେ ଉଡ଼ିବି ପୁରା ଏଣ୍ଡେଣା ଉଡ଼ି ଉଡ଼ିଯିବ। ତ ଭାଇ ଯେଉଁ ଫେକ୍ ଠିକ୍ ଅଛି ଭାଇ, ଫେକ୍ ଏଇସବୁ ଏସବୁ ମିଛ କଥା ଭାଇ। ତ ଚାଲନ୍ତୁ ଭାଇ, ଆଜି ତ କ'ଣ ହେଉଛି ଆପଣଙ୍କୁ ଟିକେ ଟିକେ ଦେଖେଇବି। ତ ସକାଳୁ ଆପଣମାନେ ଜାଣିପାରିଥିବେ, ମୁଁ ଯାଇଥିଲି ଜଙ୍ଗଲ ଠେଇକି ନେଟ୍ ପାଇଲାନି ବୋଲି, ସେ ଭିଡ଼ିଓଟା ଆପଣଙ୍କୁ ନେଟ୍ ପାଇଲାନି ବୋଲି ନାହିଁ, ଗୋଟେ ମନ ହେଲେ କି ମୋବାଇଲ ଯିବାକୁ ନେଟ୍ ପାଇଲାନି ଘରେ, ସେଥିପାଇଁ ସେଠି ଯାଇଥିଲି, ସେଠି ଯାଇକି ସବୁବେଳେ ଭିଡ଼ିଓ ମୁଁ ଅପଲୋଡ଼ କରେ ଭାଇମାନେ, ତଥାପି ଗଛ ଉପରୁ ଚଢ଼ିକି ଅପଲୋଡ଼ କରେ, କାହିଁକିନା ନେଟ୍ ଡାଟା ଟିକେ ଏତେ ସ୍ଲୋ ହୁଏ ବୋଲି ଭାଇ, ବୁଝିପାରୁନି ନା ନାହିଁ ଭାଇମାନେ। ତେବେ ଚାଲନ୍ତୁ ଦେଖିବା କ'ଣ ବିଛଣା ହେଇଗଲା କିଲା ମା, ଆ ମା ଅଲରେଡ଼ି ବିଛଣା ତିଆରି ହେଲା, କହିଥିଲି କହିଥିଲି ଭାଇମାନେ ଦେଖେଇବି ଆ ମାଆର ବିଛଣାଟା, ଏଇ ବିଛଣା ଅଲରେଡ଼ି କେମିତି ବନେଇ ଦେଉଛି ନା, ମା ବିଛଣା ପୁରା ରେଡ଼ି ମାରିବା ବନେଇ ଦେଇଛି। ଇଏଟା ଲାଗିଛି କ'ଣ କହିଲ, ଯେଉଁ ୱାରିଂ ପାଇପ୍ ତାକୁ ପଇଛି, ଏଇଟା କଣିକା ଲାଗିଛି, କଣିକା ଏଇଟା ଟେକି ହେଇକିରି ଅଛି, କାହିଁକିନା ଏଇଟା କଷି ହେଉନି ଆଉ ବୋଲି, ଘଣ୍ଟିଆ ଜାଗାଟା ଏଇଟା ଭାଇ ଜାଣିଛ ନା, ମା କହିଦେବ ଲାଇକ୍ କରିଦିଅ, ଲାଇକ୍ କରିଦିଅ ଭାଇମାନେ ଠିକ୍ ଅଛି। ତ ଚାଲନ୍ତୁ ସେ ଜାଗାଟା ଆଗେ ଦେଖିବା ଭାଇ, ଗଲେ ଖାଇଗଲି କେତେ ପାରା ଦେଖିଛ ନା, କେତେ ପାରା ଉଡ଼ିଗଲେ ଏ ଭାଇ, ହେ ଭାଇ ସେଠି ବସିଲି, ସିଏ ଆଉ ଜିଆର ନାହିଁ, ଖାଇବେ ଓ ଧାନ ଖାଇବେ, ସିଏ ଆଉ ଯିବାର ନାହିଁ ଭାଇମାନେ, କାହିଁକିନା ଖାଇବା ଅବସ୍ଥାରେ ଅଛନ୍ତି ନା, ଖାଇବା ଅବସ୍ଥାରେ ସିଏ ଆଉ ଯିବେ ଭାଇ, ତାଙ୍କର କେହି ନାହାନ୍ତି ପକାପୁର ବୋଲି ସବୁ ଖାଇଯାଉଛନ୍ତି ଏକାଥରେ କି ଭାଇ, କହିଲେ ଏବେ ବମଲି ବଜାର ଟିକେ ଯାଉଛି,
ଆଉ ବଜାରରେ ଯାହା ବି ହେବ ଆପଣ ଜାଣିପାରିବେ ଭାଇମାନେ, ଠିକ୍ ଅଛି? ତ ସିରିୟସଲି ଆଜି ସନ୍ଧ୍ୟା 5:00 ବୋଲି ତା ଆମେ ଜାଣିପାରୁଥିବେ ସୂର୍ଯ୍ୟରୁ, ଦେଖ ସୂର୍ଯ୍ୟ କେଉଁଠି ପଡ଼ିଛି, ସୂର୍ଯ୍ୟ ପାଗକୁ ଜାଣିପାରୁଥିବେ ଭାଇ, ହେଲା? ଭାଇ ବଜାର ଆସିଛି, ଜାଣିଛ ବଜାର ଆସି ପହଞ୍ଚିଛି, ଟିକେ ମୋମୋ ଖାଇବାକୁ ଇଚ୍ଛା ହେଲା ବୋଲି ମୋମୋ ଆଇଲି ଖାଇବି, ଗାଡ଼ି ଆଇଲେ ଘରକୁ ଯିବି, ଆଉ ଟେନସନ୍ ଟୋଟାଲ ଆଜି ଦିନ ସାରା ଭିଡ଼ିଓ କରିନି ଭାଇ, ଆଜ୍ଞା ଭାଇ ମୋମୋ ଖାଇବାକୁ ଆଜି ମୋର ଇଚ୍ଛା ମୋମୋ ମୋମୋ ଟିକେ ଖାଇବା ଭାଇ ଜିନିଷ ଭିଡ଼ିଓ ମାରିଛନ୍ ମାନେ ରାକେଶ ରାକେଶ ଆମ ସହିତ ଅଛନ୍ତି ଆଜି, ରାକେଶ ଆଜି ମୋମୋ ଚାଖିବେ, ମୋମୋ ମୋମୋ ଆଉ ବସ୍ ଆସିବାର ହେଲା 5 ମିନିଟ୍, 8 ବାଜିବାକୁ ଭାଇ, 8 କେତେବେଳେ ଦେଖି ତମେ ମୋବାଇଲ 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 ଟାଇମ୍ ଦେଖ, ଆମେ 8 ଯିବୁ ନା ଗାଡ଼ିରେ, ଟାଇମ୍ 7:51 ହେଲା, 7:51 ଆଉ ଟିକେ ଆହୁରି ଦେଖା ହେବନି ଭଲ ଅଛି, 7:51 ଠିକ୍ ଅଛି, ଓଲଟା ଦେଖା ହେଉଛି କାହିଁକି ସେଲ୍ଫି କାମ କରୁଛି, ଏଡିଟିଂ ବୋଲେ ସେ ଠିକ୍ ହେଇଯିବ, ବୁଝିପାରିଲ ନା ନାଇଁ, ମମା ଟିକେ ଚାଖିବ, କିନ୍ତୁ ଗାଡ଼ି ଆସିବ ଭଲ ଲାଗୁଛି ନା, ଘରକୁ ଯିବ ସିଏ ଘରୁ ମାନେ ପୁରୀ, ଆଉ ଛତୁ କପଡ଼ା ବିରିୟାନୀ ହବ ନା ଘରକୁ ଖାଇବ ତମ ଇଚ୍ଛା, ଆଉ ଛତୁ ପକୋଡ଼ା ଟିକେ ଖାଇଦେବା ଗୋଟେ, ହେଲା? ଆଉ ଆପ୍ ଅଛି କି ଟିକେ ନା ଦେଇଦେବା ଲାଗେ, ଅଲରେଡ଼ି ସରିଲା ଉପରେ ଭାଇମାନେ ମତେ ଲାଗୁଛି ନା କଣ ବେଶ ଯାହା ବି ହଉ ଦେଖିବା ଆସିଛି, ମାନେ 8:51 ତ ଆପଣ ଦେଖିଲେ, 8:51 ସେଇ ଭିତରେ ଟିକେ ଖାଇଦେଇ କେମିତି ଘରକୁ ଯିବି ବୋଲି ଭାବିଛି, ଆଉ ମୋ ବସ ଆଡ଼େ ସେ ପୁରୀ ଯିବ, ରାକେଶ ପୁରୀ ଯିବ ଏଇଠି ଆମ ପାଖରେ, ଭାଇ ଟିକେ ଦେଇଦେ ଟିକେ ବିରିୟାନୀ କରୁଛ, ବିରିୟାନୀ ବିରିୟାନୀ ରେଟ୍ କେତେ ବିରିୟାନୀ 60 ଟଙ୍କା ଭାଇ, ବିରିୟାନୀ 60 ଟଙ୍କା ଆଜି ଫାଷ୍ଟ ଥର ପାଇଁ ଶୁଣିଲି, ମାନେ ମୁଁ ଶୁଣିଥିଲି 3-4 ମାସ ପରେ, ଆଜି ଶୁଣିଲି ଫାଷ୍ଟ ଥର 60 ଟଙ୍କା ହେଇଛି ଆମକୁ, ଦେଖା ଦେଖ ସାଧା ବିରିୟାନୀ ମୁଁ ଦେଖିଲି ଜାଣିଛି, ନଜର ସାଧା ବିରିୟାନୀ ଉପରେ ମୁଁ ଅଲରେଡ଼ି ଦେଖିସାରିଲି, ଆଉ ଲିଚି ସେଣ୍ଟ ବି ପଡ଼ିନି, କାରଣ ଏତେ ଜୋର ବାସ୍ନା ହେବା ତ ବାସ୍ନା ବି ହେଉନି ଭାଇ, ମାନେ ଏମିତି ତ ଖାଇ ହେବନି, କାରଣ ଆଉ ଅଛି 9 ମିନିଟ୍, ସେ ଦେଖିବା ଛତୁ ପକୋଡ଼ା ଟିକେ ଖାଇବା, ଭାଇ ଟିକେ ଛତୁ ଆମକୁ ଦେଇଦେ ଯାହା ଅଛ ବୋଲି, ହଁ ସନ୍ତୁଲ ଖାଇବୁ ଦିଆ ଆସେ ଭାଇ ଛତୁ ପକୋଡ଼ା, ଅରୁଣ ସାର୍ ହାଇ ଗାଇସ୍, ହାଇ ଗାଇସ୍ କ'ଣ କ'ଣ ଯାଇଲା ସେ କଥା, ପକୋଡ଼ା ପକୋଡ଼ା ନୁହଁ ଛତୁ ପକୋଡ଼ା, କମେଡ଼ି କରିଦେଇଥିଲୁ ଅଧିକ ଭାବିବୁନି, ଟିକେ ଖାଇବା ସମୟରେ ଟିକେ କମେଡ଼ି କରେ, ତମେ ଜାଣିଥିବ ଭାଇ ମାନେ ଥଣ୍ଡା ଟିକେ ହେଇଗଲି, କାରଣ ମୋତେ ଲାଗୁଛି କି ଟିକେ ଲେଟ୍ ହେଇଗଲି, ମାନେ ଥଣ୍ଡା ହେବା 10-15 ମିନିଟ୍ ହେଇଯିବ, କି 20 ମିନିଟ୍ ହେଇଯିବ, କାରଣ ଥଣ୍ଡା ଟିକେ ଲାଗୁଛି, ଆଉ ବି ସରିଲା ଆସୁ ଭାଇମାନେ ଦେଖିଲେ ବେସନର ଅବସ୍ଥା କମିଛି, ସରିଲା ଉପରେ ଟାଇମ୍ ଆଉ କେତେ ମିନିଟ୍ ଅଛି, 3 ମିନିଟ୍ ଆଉ ବି ମୋତେ ଆହୁରି ଭାଇଛି ପୁରୀ ଯିବାର ଅଛି, ଟିକେ ବ୍ଲକ୍ ହେଇନି ଗୋଟେ, ମୋତେ ଆଜି କେଉଁ ପ୍ରୋଗ୍ରାମ୍ ଅଛି ବୋଲି ପୁରୀ ଯିବେନି ଜାଣୁଛ, ହେଲା ଭାଇ ଭାଇ କେତେ ଟଙ୍କା, ଅଲରେଡ଼ି ପକୋଡ଼ା ଖାଇବି ଗୋଟେ ଭଲ ସରିଗଲା କିରେ ଆମର, ମୁଁ ସରିଗଲା ମୁଁ ଯାଉଛି ଖାଇବି ଆଉ ଗୋଟେ ବିଲ୍ ହେଲା ସରିଗଲି ନାଇଁ ମାନେ ହଉ ସନ୍ତୁଲି ହଉ ଠିକ୍ ଅଛି, ବର୍ତ୍ତମାନ ପାଇଁ 30 ଟଙ୍କାର ଖାଇଦେଲି 30, ମୋବାଇଲଟା ଦୋହଲେଇ ଦେଉଛି କାଲି ଯାହା ଦାମ ସାର ଦେଖା ହେଉଛି, ଠିକ୍ ଅଛି ଆଉ ଚାଲ ଆପଣ ଶୈଳା ମୁଣ୍ଡ ଦେଖାଇଦେ ଆହୁରି ହରମାର ହେଲେ ହରମାର ଗାଈ କରିବି ବୋଲି ପ୍ରବଳ ଜାଣିଛ ନା ଭାଇମାନେ, ତ ଛିଡ଼ା ହେଇଛି ଏତେ ଟାଇମ୍ ହେଇଗଲା, ଆଉ 2-3 ମିନିଟ୍ ଅଛି ମୋ ବସ ଆସିବ ଭାଇମାନେ, ଛିଡ଼ା ହେଇଛି ଜାଗାରେ ସେ ଭାଇ ଆମର ପୁରୀ ଯିବେ, ଆଉ ମୁଁ ଏଇଠୁ ଘରକୁ ଯିବି, ଓ ଗାଡ଼ି କୌଣସି ଗାଡ଼ି ଯେଉଁ ଗାଡ଼ି ଆସିବ ସେ ଗାଡ଼ିରେ ବସିକି ଯିବୁ, ଛିଡ଼ା ହେଇଛୁ ଗାଡ଼ି ଆସିବ ନାହିଁ ଭାଇମାନେ, ତ ଭାଇ ଘରକୁ ଏବେ ଆସି ପହଞ୍ଚିଲି, ଯଦି ଆଜି ଦିନଟା ଯାଇ ଭଲ ଲାଗିଲା ଆପଣଙ୍କୁ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ ଲେଖିଦେବେ କ'ଣ ଲାଗିଲା ଆପଣଙ୍କୁ, ଭଲ ଲାଗିଲା ନା ଖରାପ ଲାଗିଲା, ଯଦି ଖରାପ ଲାଗିଲା କେମିତି କେମିତି କଲେ ଭଲ ହେବ ତା'ର ବି ସଜେସନ୍ ପ୍ଲିଜ୍ ଦେବେ କମେଣ୍ଟ ବକ୍ସରେ, ତ ଯେଉଁମାନେ ନୂଆ ଦେଖନ୍ତୁ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ନୂଆ ଦିନ ନୂଆ ବ୍ଲଗ୍ ଦେଖା କରିବି, ମୋ ଭାଇ ଭଉଣୀମାନେ ମୋ ପରିବାର, ଠିକ୍ ଅଛି, ଥ୍ୟାଙ୍କ୍ ୟୁ ମ୍ୟାମ୍, ଗୁଡ଼୍ ନାଇଟ୍, ବାଏ।